ବାସନ୍ତୀ ପାଠାଗାରର 36ତମ ବାର୍ଷିକ ଉତ୍ସବ। ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବାସନ୍ତୀ ପାଠାଗାରର 36ତମ ବାର୍ଷିକ ଉତ୍ସବ କୋଭିଡ୍ ଗାଇଡଲାଇନ୍ ଅନୁଯାୟୀ ପାଠାଗାରର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର କାର୍ଯ୍ୟକାରୀ ସଭାପତି ବିଭୁଦତ୍ତ ବେହେରାଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡାକ୍ତର କୃପାସିନ୍ଧୁ ନାୟକ ମୁଖ୍ୟ ଅତିଥି ଭାବେ, ସାମ୍ବାଦିକ ନରହରି ଦାସ ସମ୍ମାନିତ ଅତିଥି ଓ ପ୍ରଫେସର ଗିରିଜା ଶଙ୍କର ଗୋସ୍ୱାମୀ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ ଯେ ପାଠାଗାର ଗୋଟିଏ ଦେଶ ଓ ଜାତିର ଇତିହାସକୁ ସୁରକ୍ଷିତ ରଖିଥାଏ। ସେହିପରି ପୁସ୍ତକ ସମସ୍ତଙ୍କ ଉତ୍ତମ ବନ୍ଧୁ ସଦୃଶ। ସମ୍ପ୍ରତି ଭାରତବର୍ଷ ତଥା ବିଶ୍ୱରେ ପାଠାଗାର ଆନ୍ଦୋଳନର ସମୟ ଆସି ପହଞ୍ଚିଛି। ପୁସ୍ତକର ସ୍ଥାନ କୌଣସି ସୋସିଆଲ ମିଡ଼ିଆ ବା କମ୍ପ୍ୟୁଟର ନେଇପାରିବ ନାହିଁ। ଏହାସହ ପ୍ରସ୍ତର ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଠାଗାରର କ୍ରମ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଡାକ୍ତର ଶ୍ରୀ ନାୟକ ବଦଳିବାର ବେଳେ 20 କବିତା ପାଠ କରିଥିଲେ। ଏହି ଅବସରରେ ବିଶିଷ୍ଟ କ୍ରୀଡ଼ାବିତ ତଥା ସମାଜସେବୀ ଅରବିନ୍ଦ ପାତ୍ରଙ୍କୁ ତାଙ୍କର ସଫଳତା ପାଇଁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସଭାପତିତ୍ୱ କରୁଥିବା ଶ୍ରୀ ବେହେରା ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଶ୍ରୀ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ଗୁରୁ ଫକୀର ଚରଣ ପତି ଓ ତାଙ୍କ ଛାତ୍ରୀ ସୁଶ୍ରୀ ଶୁଭ୍ରାଲିତା ଜେନା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସହ ସମ୍ପାଦକ ଅଜୟ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସୁଭାଷ ଚନ୍ଦ୍ର ମହାପାତ୍ର, ପ୍ରତାପ କୁମାର ରାୟ, ବିଜୟ ବରାଳ, ପ୍ରକାଶ ଚନ୍ଦ୍ର ପାଢ଼ୀ, ସରୋଜ ପାତ୍ର, କୁଳମଣି ଦାସ, ଶରତ ଚନ୍ଦ୍ର ରାଉତ, ଶରତ କୁମାର ସ୍ୱାଇଁ, ଗଦାଧର ରଥ, ହରିହର ଶତପଥୀ, କବିତା ଦାସ, ସୁଭାଷିନୀ ସାହୁ, ସପନ କୁମାର ପଣ୍ଡା, ଭୁବନାନନ୍ଦ ପ୍ରଧାନ, ମନୋଜ ବିଶୋଇ, କିଶୋରୀ ମୋହନ କର, ପ୍ରସନ୍ନ କୁମାର ସାବତ, ସୁମନ୍ତ ସିଂ, ସଞ୍ଜୟ କୁମାର ମିଶ୍ର, ଅଶୋକ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି। ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।